ଭାରତର ଜାତୀୟ ପ୍ରତୀକ। ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ। ଜନଗଣ ମନ ଅଧିନାୟକ ଜୟ ହେ। ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ। ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ସଂକେତ। ଭାରତର ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ। 4 ନମ୍ବର। ଭାରତର ଜାତୀୟ ପୋଷାକ। ଭାରତର ଜାତୀୟ ପୋଷାକ କ'ଣ? କଦଡ଼। କଦଡ଼। 5 ନମ୍ବର। ଭାରତର ଜାତୀୟ ଜୀବିକା। ଭାରତର ଜାତୀୟ ଜୀବିକା ହେଉଛି କୃଷି। ଭାରତର ଜାତୀୟ ପଶୁ। ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପତାକା। ଭାରତର ଜାତୀୟ ପତାକା ତ୍ରିରଙ୍ଗା। ଜାତୀୟ ଖେଳ। ଜାତୀୟ ଖେଳ ହକି। ହକି। ଭାରତର ଜାତୀୟ ଖେଳ ହକି। ଭାରତର ଜାତୀୟ ପର୍ବ। ଭାରତର ଜାତୀୟ ପର୍ବ ସ୍ୱାଧୀନତା ଦିବସ ଗଣତନ୍ତ୍ର ଦିବସ। ଭାରତର ଜାତୀୟ ପର୍ବ ସ୍ୱାଧୀନତା ଦିବସ ଗଣତନ୍ତ୍ର ଦିବସ। 10 ନମ୍ବର। ଜାତୀୟ ପୁଷ୍ପ। ଭାରତର ଜାତୀୟ ପୁଷ୍ପ। ଭାରତର ଜାତୀୟ ପୁଷ୍ପ ହେଉଛି ପଦ୍ମ। ପଦ୍ମ। ଭାରତର ଜାତୀୟ ଧ୍ୱନି। ଜାତୀୟ ଧ୍ୱନି ହେଉଛି ଶଙ୍ଖ। ଭାରତର ଜାତୀୟ ଧ୍ୱନି ହେଉଛି ଶଙ୍ଖ। ଜାତୀୟ ନେତା। ଭାରତର ଜାତୀୟ ନେତା ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନେତା ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନୀତି। ଭାରତର ଜାତୀୟ ନୀତି ହେଉଛି ଅହିଂସା। ଭାରତର ଜାତୀୟ ନୀତି ହେଉଛି ଅହିଂସା। 14 ନମ୍ବର।
ଭାରତର ଜାତୀୟ ଫଳ ଆମ୍ବ। ଭାରତର ଜାତୀୟ ପୁରସ୍କାର ଭାରତର ଜାତୀୟ ପୁରସ୍କାର ହେଉଛି ଭାରତ ରତ୍ନ। ଭାରତ ଜାତୀୟ ପୁରସ୍କାର ହେଉଛି ଭାରତ ରତ୍ନ। ଭାରତର ଜାତୀୟ ବୃକ୍ଷ ଭାରତର ଜାତୀୟ ବୃକ୍ଷ ହେଉଛି ଅଶୋକ ବୃକ୍ଷ। ଭାରତର ଜାତୀୟ ବୃକ୍ଷ ଅଶୋକ ବୃକ୍ଷ। ଭାରତୀୟ ଜାତୀୟ ପୋଷାକ କୋଡ୍ ବା ଧୋତି। 8 ନମ୍ବର। ଭାରତର ଜାତୀୟ ମିଠେଇ ହେଉଛି ଜଲେବି। ଭାରତର ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଭାରତୀୟ ଜାତୀୟ ମାଛ ଭାରତର ଜାତୀୟ ମାଛ ହେଉଛି ଇଲିଶି। ଭାରତ ଜାତୀୟ ମାଛ ହେଉଛି ଇଲିଶି। ଆଉ ଥରେ ଦେଖିନେବା। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପୋଷାକ କୋଡ୍। ଭାରତର ଜାତୀୟ ଜୀବିକା କୃଷି। ଜାତୀୟ ପଶୁ ବାଘ। ଜାତୀୟ ପତାକା ତ୍ରିରଙ୍ଗା। ଜାତୀୟ ଖେଳ ହକି। ଜାତୀୟ ପର୍ବ ସ୍ୱାଧୀନତା ଦିବସ ଗଣତନ୍ତ୍ର ଦିବସ। ଜାତୀୟ ପୁଷ୍ପ ପଦ୍ମ। ଜାତୀୟ ଧ୍ୱନି ଶଙ୍ଖ। ଜାତୀୟ ନେତା ମହାତ୍ମା ଗାନ୍ଧୀ। ଜାତୀୟ ନୀତି ଅହିଂସା। ଜାତୀୟ ଫଳ ଆମ୍ବ। ଜାତୀୟ ପୁରସ୍କାର ଭାରତ ରତ୍ନ। ଜାତୀୟ ବୃକ୍ଷ ଅଶୋକ। ଜାତୀୟ ପୋଷାକ ଧୋତି। ଜାତୀୟ ମିଠେଇ ଜଲେବି। ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଜାତୀୟ ମାଛ ଇଲିଶି। ଧନ୍ୟବାଦ।